ଟିକେ ଅସୁବିଧା ହବ ବଟ୍ ମୁଁ ମ୍ୟାନେଜ୍ କରିନେବି ସେମିତି ବି ଛୁଟି ଗୁଡ଼ା ଲ୍ୟାପ୍ସ କରିଯାଇଥାନ୍ତା ପାପା ପାପା ଦେଖ ରାହୁଲ ଭାଇ ମୋବାଇଲରେ ଯୋଉ ଅଜାଙ୍କ ଭିଡିଓଟା ଅଛି ସେଇଟା ଆମ ମୋବାଇଲରେ ନାହିଁ ମାଗିନେ ବି ଦେଉନାହାନ୍ତି କୋଉଟା କି ରାହୁଲ ଆରେ ଯୋଉଟାରେ ବାପା ଗୀତ ଗାଉଥିଲେ ଓହୋ ସେଇଟା ହଁ ଦେଉନୁ ତାକୁ ବାପା ଗୀତ ଗାଉଛନ୍ତି ହଁ ଦେଖେଇଲ ରହିଯାଉ ମୁଁ ଟିଭିରେ କନେକ୍ଟ କରିଦେଉଛି ସମସ୍ତେ ଦେଖିନବା ମାମାଙ୍କ ମୋବାଇଲରେ ବି ଜେଜେଙ୍କର ବଢିଆ ବଢିଆ ଭିଡିଓ ଅଛି ମୋ ପାପାଙ୍କ ମୋବାଇଲରେ ବି ବଢିଆ ବଢିଆ ଭିଡିଓ ଅଛି ମୋର ଅଜାଙ୍କର ଯାହା ପାଖରେ ଯାହା ବି ଅଛି ତାକୁ ଆମ ଫ୍ୟାମିଲି ଗ୍ରୁପରେ ପକେଇ ଦିଅ ହେଲା ଆଉ ରାହୁଲ ତାକୁ ତୁ ଟିଭିରେ କନେକ୍ଟ କରିଦେବୁ ସମସ୍ତେ ଦେଖିବା ହଁ ଆଜି ଆମ ଫ୍ୟାମିଲିର ମୁକେଶ ଗୋଟେ ଗୀତ ଗାଇବେ ଜଲ୍ଦି ଜଲ୍ଦି ଉଠ ଜଲ୍ଦି ହଁ ଚାଲ ଚାଲ ଆରେ ରାହୁଲ ମୋ ପାଖେ ଯୋଉ ଭିଡିଓଟା ଥିଲା ମା ବହୁତ ଖରାପ ରାନ୍ଧିଥିଲେ ସେଦିନ ଆଉ ବାପା ବହୁତ ଗାଳି ଦଉଥିଲେ ତୁ ସେଇ ଭିଡିଓଟା ଟିକେ ଦେଖୁନୁ ନାହିଁ ତ ୟାଠୁ ବି ଗୋଟେ ବହୁତ ଭଲ ଭିଡିଓ ମୋ ପାଖରେ ଅଛି ଶୁଣ ଏବେ ଫ୍ୟାମିଲି ଗ୍ରୁପରେ ପକେଇଛି ଚଲେଇ ଦେଲୁ ଏ ଶୁଭୁଛି ଶୁଣୁଛୁ ନା ନାହିଁ ଯେ ହଁ କୋଉଦିନ ମୋ କଥା ଶୁଣୁଥିଲ ଯେ ଆଜି ମୋ କଥା ଶୁଣିବ ତମର ମନେ ଅଛି ଦିନେ ଆମ ରବି ଏମିତି ପଡ଼ିଥିଲା ଡାକ୍ତରଖାନାରେ ଡାକ୍ତର ହାତ ଟେକି ଦେଇଥିଲେ କହିଲେ ତମ ଇଚ୍ଛା ରଖିଲେ ରଖ ନହେଲେ ନେଇଯାଅ ତମେ କହିଲ ନା ସେ ଭଲ ହେଇକି ଏଠୁ ଯିବ ତା ପାଇଁ ଗାଁ ଘରଟାକୁ ବିକ୍ରି କରିଦେଲ ଆଜି ତମ ପାଇଁ ତମ ଘରଟାକୁ ବିକ୍ରି କରିବା ପାଇଁ ସିଏ ରାଜି ନୁହଁ ଆଉ ଲୁନା କଥା ମନେ ଅଛି ତା ଦେହ ବି ଏମିତି ଖରାପ ହେଇଥିଲା ସେତେବେଳେ ତମକୁ ଗୋଟେ ସରକାରୀ ଚାକିରି ମିଳିଥିଲା କଲିକତାରେ ସାଙ୍ଗମାନେ ବୁଝେଇଲେ ପଳା ବହୁତ ଦରମା ଆରେ ଏଠି ରହି ପୁଅର ତୁ କ'ଣଟା କରିବୁ ଡାକ୍ତର ତା କଥା ବୁଝିବେ କହିଲ ଡାକ୍ତର ସିନା ଚିକିତ୍ସା କରିବେ ହେଲେ ତାକୁ ସାହାଯ୍ୟ ଦବ କିଏ ବାପାଟା ପାଖରେ ଥିଲେ ସିନା ସେ ମନକୁ ମନ ଭଲ ହେଇଯିବ ତମେ ଗଲନି ତମେ ମରିକି ମଶାଣିକି ଯାଅ କି ଭଲ ହେଇ ଘରକୁ ଆସ ଯୋଉଟା ହଉ ତାର ଶୀଘ୍ର ଦରକାର କେତେ କ୍ଷତି ହେଇଗଲାଣି ତା ବେପାରର ତମେ ଜାଣିଛ ମଝିଆଟା ଚାକିରି କରିବ ଚାକିରି କରିବ ହଉଥିଲା ଚାକିରି ପାଇଁ ଲାଞ୍ଚ କ'ଣ ମାଗିଥିଲା ଯେ ତମେ ତାକୁ ପାଟି କଲ କହିଲ କଣ୍ଡା ଲାଞ୍ଚ ଦିଆ ଚାକିରି ଆମର ଦରକାର ନାହିଁ ସମସ୍ତେ ଦୂରରେ ରହିଲେ ଆମ କଥା ବୁଝିବ କିଏ ବିଚରା ଛୋଟ ମୋଟ ଚାକିରି ଖଣ୍ଡେ କରି ଆମକୁ ଚଳଉଛି ତା ଝିଅ ବୋଧ ସିଏ ଉଠେଇ ପାରିବ କି ନାହିଁ ଆଉ ସେ ତମ ବୋଧ କ'ଣ ଉଠେଇବ ଭଲ ହବାକୁ ପଇସା ନାହିଁ ପିଲାଙ୍କୁ ଖାଇବା ପିଇବା ଅୟସ କରିବାରେ ସବୁ ପଇସା ଉଡେଇ ଦେଲ ଏବେ ବୁଝୁଛ ତ ନିଜ ପାଇଁ ଟଙ୍କା କେତେ ଜରୁରୀ ମୁଁ ପଢାମୁଇ କାହିଁକି ଏତେ ଗୁଡ଼େ କଥା ତମକୁ କହୁଛି ଯେ ମୁଁ ତ ଭୁଲା ରୋଗୀ ମୋର ବି ଏଇ ବେଳରେ ଭଗବାନ କାହିଁକି ଏତେ କଥା ମନେ ପକେଇ ଦଉଛନ୍ତି କେଜାଣି ମୁଁ ଏ କଥାକୁ ଭୁଲି ଯିବାକୁ ଚାହୁଁଛି କାଳେ ଆମ ପିଲାଙ୍କ ଉପରେ ଅଭିଶାପ ପଡିବ ହେଲେ କ'ଣ କରିବି ତମକୁ ଏମିତି ଦେଖି ମୋର ସବୁ କଥା ମନେ ପଡ଼ିଯାଉଛି ଏଇଠି ଏମାନେ କହୁଛନ୍ତି ଏ ମେସିନ୍ ଗୁଡ଼ାକ କାଢ଼ିଦେଲେ ତମେ କୁଆଡ଼େ ଚାଲିଯିବ ଆଉ ତମେ ଯଦି ଯିବ ମୋତେ ନେଇଯାଅ
स्वार्थपर लोकटा हाउ किछि न शुण पछे एई कथाटा शुण आर जन्म को जदि आसिबो ताहले पुळे टंका संचय करि रखिबो जेमिति टंका पाइ आउ मरिबा को पड़िबो नि अरे तमन सब एठी अछो ए शंखा जोड़ी सब पाइली सिंदूर फरुआटा पाउनी केही रखी चकी दे मा Ta-da-da-da.